ଆଉ ଦେଖ ମୋର ବେବି ସିଷ୍ଟର ଏଇଟା କାଣା କରି ହେଇଛି ତାର ହାତେ ଯେ ଦେଖ କେତେ ମେହେନ୍ଦି ଲଗେଇ ହେଇଛି କାଣା କରିବା ଯେ ଦେଖ ଦେଖ ମୁଇଁ ଫାର୍ଷ୍ଟ ଟାଇମ୍ ଦେଖୁଛେ ନିଧି କି ସେ କେନ୍ତା ଧରି ନଉଛେ ଯେ ଓ ଦେଖ କେନ୍ତା ନନି ପିଲାମାନେ ଭାଇଜିତା କରୁଛନ୍ କେନ୍ତା ହୁଲହୁଲି ମାନେ ଦଉଛନ୍ ଯେ ପୁରା ଏକ୍ସପର୍ଟ ନା ହୁଲହୁଲି ଦେବାକେ ଛୋଟ ଛୋଟ ମାନେ ଦେଖ ତ ପାରିନି ହେଲା ପୁରା ଯେନ୍ତା ପୂଜା କରୁଛନ୍ ଯେ ନିଧି କୋଲେ ବସା ହ କେ କୋଲେ ଟିକେ ବସା ହ କେ ଖୁବ ଦିନ ଧରୁଛି କନ୍ଦେଇ ଦଉଛୁ ଏ ମା କନ୍ଦେଇ ଦଉଛୁ ନେ ଫିର ଦେଖ ମୁଇଁ ଆଉ ଗୋଟେ ଜିନିଷ ଦେଖିଲି ଇ ହାତେ ନେଇ ଏଇଟା କାଣା କବରା ଚିତ୍ରା କରିଛେ ବୋଲି ଭାବୁଥିଲି ବାକି ଇ ମେହେନ୍ଦି ଲଗେଇ ହେଇଛେ ଆଜି ଭାଇ ଜିତା କରବା ଯେ ଦେଖ କେନ୍ତା ଛେ ଦେଖି ହଉଛି ହାତ କି ଇମା ଗୋ ଦେଖ ମୁଇଁ ଯାହାକେ ଦେଖୁଛେ ସେ ଖାଲି ନୂଆ ଡ୍ରେସ୍ ପିନ୍ଧି ଦେଇଛନ୍ ନା ଓହୋ ଆଜି ହଉଛି ଭାଇ ଜିତା କରବେ ସେ ଯୋଗୁଁ ସବୁ ଲୋକ ନୂଆ ନୂଆ ଡ୍ରେସ୍ ପିନ୍ଧିକିନା ପୁରା ସଜେଇ ସାରିଲେ ନା ଆଉ ବେବି ବି ନୂଆ ଡ୍ରେସ୍ ପିନ୍ଧି ସାରିଲା ନା ସେ ଆଉ ପୁରା ଘରକେ ଯାଇ ସେ ଟିକେ ପାଉଡର ମାରି ଯାଇଛେ ଆଉ ଦେଖ ଇ ପାଖେ ଅଛି ମୋର ବେବି ସିଷ୍ଟର ଦେଖ କେନ୍ତା ଥାଲି କେ ଦେଖୁଛି ମୁଇଁ କାଣା ଆଣିଛେ ନାଇଁ ଆଣିଛେ ବୋଲିକିନା ଫିର୍ ଟିକେ ଏବେ ଦେଖିଲେ ମୋର ଆଡ଼େ ଟିକେ ଦେଖଲା ଆଉ ମୁଲକ ଟିକେ ହସି ଦେଲା ଲିପଷ୍ଟିକ୍ ଲଗେଇଛି ସେ ଯୋଉ ଲୁଚେଇ ଦେଲା ଆଉ ଫିର୍ ଏବେ ଷ୍ଟାର୍ଟ ହେଇଗଲା ଆମର ପଡ଼ାର ଭାଇ ଜିନ୍ତା ଦେଖନ୍ ଫ୍ରେଣ୍ଡସ୍ କେତେ ଲୁକ୍ ଆସିଛନ୍ ଭାଇ ଜିନ୍ତା କରବା ଲାଗି ଆଉ କେନ୍ତା କିନା କରୁଛନ୍ ଯେ ମୁଇଁ ଆପଣମାନଙ୍କେ ଦେଖଉଛେ ଆଗକେ କାଣା ହଉଛେ ଯେ ଇନ ଇନ ମୁଇଁ ଆପଣମାନଙ୍କେ ଆଉ ଗୋଟେ କଥା କହୁଛେ ଦେଖ କେନ୍ତା ଛୋଟ ଛୋଟ ଝିଅମାନେ କେନ୍ତା ହୁଲହୁଲି ଦଉଛନ୍ ଯେ ଆଉ ଦେଖନ୍ ଫ୍ରେଣ୍ଡ ଇଟା ହଉଛେ ମୋର ଭାଞ୍ଜି ଆଉ ମୋର ନଣନ୍ଦ ଆଉ ମୋ ଝିଅ କିନା କେନ୍ତା କିନା ପୂଜା କରୁଛନ୍ ଇମାନେ ଦେଖନ୍ ଏଇଟା ହଉଛେ ଧୂପକାଠି କାଣା ଜଲାଲେ ଆଉ ଏବେ ଏଇଟା ପୂଜା କରୁଛନ୍ ଆଉ ଆମର ଆଡ଼େ ଯିଏ ଭାଇଜିତା କରସି ସିଏ ସକାଳୁ କିଛି ବି ନେଇ ଖାଏ ପୁରା ଉପାସ ରହେସି ତ ଛୋଟ ଛୋଟଟା ମାନେ ଦେଖ କେନ୍ତା ଦେଖୁଛନ୍ କେତେ ଜଲ୍ଦି ପୂଜା ସରିଲେ ଆମେ ଗଲେ ପିଠା ଖାଇବୁ ବୋଲିକିନା ତାଙ୍କର ପାଟିରେ ପୁରା ଲାଲ ଆସିଯାଉଛେ ଆଉ ଆପଣମାନେ ଭାବୁଥିବେ ଏଇଟା କାଣା କରୁଛନ୍ ଫୁଲ ଦେଇକିନା ଏଇଟା ହେଉଛେ ସେମାନେ ହେଲା ଡାଲ ବିଲପତ୍ର ଆଉ ଫୁଲ କିନା କରୁଛନ୍ ଆଉ ଏବେ ବତି ଜଲଉଛନ୍ ପୂଜା କରିବେ ବୁଦ୍ଧି କାରଣ ଆଳତୀ ଦେବେ ଫ୍ରେଣ୍ଡସ୍ ଏଇଟା ତ ଆପଣମାନେ କହୁଥିବେ କାଣା ଏନ୍ତା କରୁଛନ୍ ବୋଲିକିନା ଏଇଟା ଅଲା ଚାଉଲ ଫୁଲ ଆଉ ବିଲପତ୍ର ଏଇଟା ନେଇକିନା ଆସୁଛନ୍ ଆଉ ଏଇଟା ହେଉଛି ଇନ ଲିଙ୍କ ତଲୁଛନ୍ ଆଉ ଏଇଟା ଗୋଟେ ଲୋକ ନେଇ ସେ ପୁରା ସବୁ ଲୋକ ଇନକେ ଆସବେ ଆର୍ ଏନ୍ତା କିନା ଲିଙ୍କ ତୋଲବେ ସବୁ ଝିଅ ପୁରାଣ ପଢ଼ବେ ଏବେ
आउ देखोन फ्रेंड्स किते मजा जिनिस गुटे देखो छोट छोट ता मने पूरा एत की सरदा हि किना पूरा सब किछि नि किना आसी किना से मन भगवान के चढ़ौ छन इटा देखो देखो सम साड़ी नि पिनला ना आउ किते जन छन फ्रेंड्स देखोन साड़ी पिंदी छन माने किते इंटरेस्टिंग जिनिस देखो आमे बोलडो के कि नि पिंदी जानु से माने केना साड़ी पिंदी छन मस्त किना सजेई भी हि छन आज भाई जीता करू छन इमागो देखो मोर भांजी गोर के पूरा किंता साड़ी पिंदी किना सजे ही किना पूरा रेडी ही किना एडा पूजा करी आसी चांस माने देखो देखो किंता किना पूजा करू चाहे जुआर अब हमर पूरा झियो माने भाबले पूरा पुराण सुनी सुनी पूरा बहुत बोर हे गलु ना बोली किना फिर एबे चलला डे देखो पूरा केनता मागल मन रहन ता फुदुक फुदुक नाचु छौ